ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ନରେନ୍ଦ୍ର କୁମାର ଦାସ। ରିଷ୍ଟାର୍ଟ ଲାଇଫ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଆଜି ଏହି ମକର ସଂକ୍ରାନ୍ତିରେ ଆମର ଦେଶର କୋଣ ଅନୁକୋଣରେ ସବୁଠାରେ ମକର ଯାତ୍ରା ପାଳନ କରାଯାଏ। ପ୍ରତ୍ୟେକ ଜାଗାର ଅଧିଷ୍ଠାତ୍ରୀ ଦେବୀଙ୍କଠାରେ ମକର ଚାଉଳ ଭୋଗ ଲାଗିଲା ପରେ ସମସ୍ତେ ତାକୁ ପ୍ରସାଦ ସେବନ କରନ୍ତି ଏବଂ ଧୁମଧାମରେ ଗୁଡ଼ି ଉଡ଼େଇବା କାର୍ଯ୍ୟକ୍ରମକୁ ଆରମ୍ଭ କରନ୍ତି ଏବଂ ତ୍ୱରାନ୍ୱିତ କରନ୍ତି। ସମସ୍ତଙ୍କ ପାଇଁ ଭଗବାନଙ୍କ ପାଖରେ ମୋର ଏତିକି ନିବେଦନ, ଭଲରେ ରଖନ୍ତୁ ଏବଂ ଏଇ ଆଜି ଏଇ ଯେଉଁ ଚଳିତ ମକର ଯାତ୍ରାକୁ ସମସ୍ତେ ସଫଳତାର ସହ ଉପଭୋଗ କରନ୍ତୁ ଏବଂ ସମସ୍ତେ ଏହି ଗୁଡ଼ି ପର୍ବ ଧୁମଧାମରେ ପାଳନ କରନ୍ତୁ ଏବଂ ଭଗବାନଙ୍କୁ ନିଜ ନିଜର ମନସ୍କାମନା ମଧ୍ୟ ଜଣାନ୍ତୁ। ଭଗବାନ ସମସ୍ତଙ୍କର ମନସ୍କାମନା ଆଜି ଏହି ପବିତ୍ର ମକର ଯାତ୍ରାରେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ତେବେ ମକର ସଂକ୍ରାନ୍ତି ବିଷୟରେ ଆମେ ତ ଇଏ ତ ମକର ଯାତ୍ରା ବିଷୟରେ ସମ୍ୟକ ଧାରଣା। ତେବେ ଆମେ ମକର ଯାତ୍ରା ଯେଉଁ ଆମେ ପାଳନ କରୁଛେ, ଯାତ୍ରା ଠାରୁ ଆମର ଦିବସ ଅର୍ଥାତ୍ ଦିନର ତାରତମ୍ୟ ଏବଂ ରାତିର ତାରତମ୍ୟତା ଯେଉଁ ରହିଥାଏ, ଦିନ ବୃଦ୍ଧି ହୋଇଥାଏ, ତା ବିଷୟରେ ଆମେ କିଛି ଜାଣିବା। ମକର ସଂକ୍ରାନ୍ତି ଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହୋଇଥାଏ। ସୂର୍ଯ୍ୟ ମକର ରାଶିରୁ ଆସି ବିଷୁବରେଖାକୁ କ୍ରମଶଃ ଗତି କରନ୍ତି, ଅର୍ଥାତ୍ ବିଷୁବରେଖା ଦେଇ ଆମର ସୂର୍ଯ୍ୟ ଆଗମନ କରନ୍ତି। ଓଡ଼ିଆରେ ଗୋଟିଏ କଥା ଅଛି ଯେ ବା ପ୍ରବାଦ ଅଛି, ମକର ଠାରୁ ଦିନ ବକର ହୁଏ, ଅର୍ଥାତ୍ ଏହି ଦିନ ସୂର୍ଯ୍ୟ ପୂର୍ବ ଦିଗରୁ ଉଦୟ ହେଇ ସିଧାସଳଖ ଭାବେ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି ନାହିଁ। ଅର୍ଥାତ୍ ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ସିଧାସଳଖ ଭାବେ ପୂର୍ବରୁ ଉଦୟ ହେଉ ପଶ୍ଚିମରେ ଅସ୍ତ ହୁଅନ୍ତି ନାହିଁ। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୋଇ କ୍ରମଶଃ ଉତ୍ତରାୟଣ ହୁଅନ୍ତି ଏବଂ ଉତ୍ତରକୁ ଗତି କରନ୍ତି, ଅର୍ଥାତ୍ ଐଶାନ୍ୟ କୋଣ ଦେଇ ଆମର କ୍ରମଶଃ ପଶ୍ଚିମ ଦିଗକୁ ଯାଇ ଅସ୍ତ ହୁଅନ୍ତି। ସେଥିପାଇଁ ଆମର ଦିନ ବଡ଼ ହୋଇଥାଏ ଏବଂ ଏହାକୁ ଆମେ ସୂର୍ଯ୍ୟଙ୍କର ଉତ୍ତରାୟଣ କହୁ, ଯାହାଦ୍ୱାରା ଆମର ଦିନ ବଢ଼ିଥାଏ। ଅତଏବ ଦିନ କ୍ରମଶଃ ବଢ଼ିଥାଏ, ବୃଦ୍ଧି ହୋଇଥାଏ। ଏହି କଥାକୁ ବୈଜ୍ଞାନିକ ଏବଂ ଭୌଗୋଳିକବିତ୍ମାନେ କୁହନ୍ତି ଯେ ମକର ଠାରୁ ସୂର୍ଯ୍ୟ ଚକରେ ବା ଏକ ଅଂଶ ଅର୍ଥାତ୍ ଏକ ଅକ୍ଷାଂଶ ବୃତ୍ତ ବଢ଼ିଥାନ୍ତି। ଉତ୍ତର ଗୋଲାର୍ଦ୍ଧରେ ଦିନ ବଢ଼ିବାକୁ ଲାଗେ। ସୂର୍ଯ୍ୟଙ୍କର ତେଜ ମଧ୍ୟ ଏହି ଦିନମାନଙ୍କରେ ପ୍ରଖର ହୁଏ, ସୂର୍ଯ୍ୟଙ୍କର ତେଜ ବଢ଼ିଥାଏ। ସୂର୍ଯ୍ୟଙ୍କ ତେଜ ଏହି ସଂକ୍ରାନ୍ତି ଠାରୁ କ୍ରମଶଃ ବଢ଼ିବାକୁ ଲାଗେ। ହିନ୍ଦୁମାନଙ୍କର ବିଶ୍ୱାସ ମତ ଅନୁସାରେ ଏହି ଦିନ ବା ଏହି ମକର ସଂକ୍ରାନ୍ତି, ଏହି ମକର ସଂକ୍ରାନ୍ତି ସୂର୍ଯ୍ୟଙ୍କର ଉତ୍ତରାୟଣ ହେବା ସମୟରେ ଯଦି କୌଣସି ଲୋକ ବା ବ୍ୟକ୍ତିଙ୍କର ପରଲୋକ ହୁଏ, ସେମାନଙ୍କର ସ୍ୱର୍ଗର ଗତିପଥ ସୁଗମ୍ୟ ହୁଏ। ଅର୍ଥାତ୍ ଏହି ଦିନରେ ଯଦି କୌଣସି ଲୋକ ଆମର ଇହଧାମ କରନ୍ତି ବା ପରଲୋକ ଗମନ କରନ୍ତି, ସେମାନଙ୍କର ଏହି ଉତ୍ତରାୟଣ ସମୟରେ ସେମାନଙ୍କର ସ୍ୱର୍ଗକୁ ଗମନ କରିବା ସହଜସାଧ୍ୟ ହୁଏ ଏବଂ ଏହି କଥା ଆମର ହିନ୍ଦୁମାନଙ୍କର ବିଶ୍ୱାସ ଥାଏ। ତେବେ ଯାହା ହେଉ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜି ଏହି ପବିତ୍ର ମକର ସଂକ୍ରାନ୍ତିରେ ମକର ଯାତ୍ରାରେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ମକର ସଂକ୍ରାନ୍ତି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସମସ୍ତ କରନ୍ତୁ। ମକର ସଂକ୍ରାନ୍ତି। ଆଉଥରେ, ଆଉଥରେ। ଇଏ କଣ ଏମିତି କଣ? ଆଉଥରେ ଭଲରେ କହ, ହାପି ବାବା, ମକର। ଏଇଟା କଟେଇ ଦବ। ହାପି ମକର ସଂକ୍ରାନ୍ତି। କରନ୍ତୁ, ସମାନ କରନ୍ତୁ। ଲାଇକ୍ କରନ୍ତୁ କହ। ଲାଇକ୍ କରନ୍ତୁ। ସେୟାର କରନ୍ତୁ। ସେୟାର କରନ୍ତୁ। ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରନ୍ତୁ। ମକର ସଂକ୍ରାନ୍ତି। ହାପି ମକର ସଂକ୍ରାନ୍ତି। ଜୟ ଜଗନ୍ନାଥ। ରହିଲି।